ଆଜ୍ଞା, ମୋର ନାଁ ଅର୍କିତ ଯୋଶୀ, ମୁଇଁ ପାଟନାଗଡ଼ରେ। ଆଜି ଆମର ଯେନ୍ ପ୍ରତିବର୍ଷ ବିରାଟ ଧନୁ ଯାତ୍ରା ମହୋତ୍ସବ ଆମର ପାଟନାଗଡ଼ରେ ଦୀର୍ଘ 10 ବର୍ଷ ହେଲା ଆମେ ଅନୁଷ୍ଠିତ କରିଆସୁଛୁ, ତାହାର ପରିପ୍ରେକ୍ଷୀରେ ଆଜି ଗୋଟେ ବୈଠକ ହେଇଥିଲା ଏଠାନେ। ଆଜିର ମୁଖ୍ୟ ଆମର କଥା ଥିଲା ଯେ ଆଗାମୀ ଯେନ୍ ଧନୁଯାତ୍ରା ମହୋତ୍ସବ ଆମର 17 ରୁ 23 ପର୍ଯ୍ୟନ୍ତ ହେବା, ଜାନୁଆରୀ 17 ରୁ ଜାନୁଆରୀ 23 ପର୍ଯ୍ୟନ୍ତ, ତ ଏଟାକେ କେନ୍ତା କରି ଠିକ୍ ହିସାବରେ ପରିଚାଳନା କରାଯିବା, ଏ ସମ୍ପର୍କରେ ଆମର ଆଲୋଚନା ହେଇଥିଲା। ଇନେ ଆମେ ନୂତନ କର୍ମକର୍ତ୍ତା ଚୟନ କରିଛୁ, ଏବଂ ଏ ନୂତନ କର୍ମକର୍ତ୍ତା ଯେନ୍ ଆମେ ଚୟନ କରିଛୁ, ଆମେ ଟିକେ ଗୁରୁତ୍ୱ ଆରୋପ କରିଛୁ ଯେ ଆମର ଯେନ୍ ୟଙ୍ଗ ଜେନେରେସନ୍ ଅଛୁ, ସେମାନଙ୍କୁ କେନ୍ତା କରି ଏ ଅନୁଷ୍ଠାନରେ ଆମେ ସମ୍ପୃକ୍ତ କରିପାରମୁ, ଏବଂ ସେମାନଙ୍କ ଯେନ୍ ଦକ୍ଷତା ଅଛି ସେ ଦକ୍ଷତାକେ ସେମାନେ କେନ୍ତା କରି ବିନିଯୋଗ କରିପାରିବେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ମାଧ୍ୟମରେ, ଏତାର ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ଆମର ତ 17 ରୁ ଜାନୁଆରୀ 23 ପର୍ଯ୍ୟନ୍ତ ଏଇଟା ଚାଲବା, ଦୀର୍ଘ 7 ଦିନ ଧରିକି ଚାଲୁଛେ। ପ୍ରତି ବର୍ଷ 7 ଦିନ ଏକା ଆମେ ଏଇନେ ଧନୁଯାତ୍ରା ମହୋତ୍ସବ ପାଳନ କରୁଛୁ। ଏଥର ସ୍ପେଶାଲ ଆକର୍ଷଣ ହଉଛେ କଂସ ଏବଂ କଂସ ଦରବାର। ଏତାର ବ୍ୟତୀତ ଆମର ଯେନ୍ ଆଞ୍ଚଳିକ ପଶ୍ଚିମ ଓଡ଼ିଶାର ଯେନ୍ ଲୋକନୃତ୍ୟ ଅଛେ, ଲୋକ ସଂସ୍କୃତି ଅଛେ, ତାର କିଛିଟା ଗୁରୁତ୍ୱପୂର୍ଣ୍ଣ ଝଲକ ବି ଆମେ ଷ୍ଟେଜରେ ଦେଖାବାର ଲାଗି ଚେଷ୍ଟା କରମୁ। ତାପରେ ରାଜ୍ୟସ୍ତରୀୟ ଯେନ୍ ଆମର ବିଭିନ୍ନ କଳାକାର ସଂଘ ଅଛନ୍, କଳାକାର ଅନୁଷ୍ଠାନ ମାନେ ଅଛେ, ରାଜ୍ୟସ୍ତରୀୟ ଏବଂ ରାଜ୍ୟର ସ୍ୱୀକୃତିପ୍ରାପ୍ତ ଯେନ୍ ଅନୁଷ୍ଠାନ ଅଛେ, ତାକେ ଆମେ ସରକାରଙ୍କର ମାଧ୍ୟମରୁ ଆମେ କିଛିଟା ଇନିକେ ଡକାମୁ ଷ୍ଟେଜକେ। ପ୍ରତିବର୍ଷ ଏଇଟା ହେଉଛି, ଏ ବର୍ଷ ବି ହେବା ଆଶା କରୁଛୁ। ଏଥିରେ ସରକାର ଏବଂ ସରକାରୀ କଳ ତଥା ଆମର ଲୋକପ୍ରତିନିଧିମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ସୁଶାନ୍ତ କୁମାର ମହାନ୍ତି, ଆମର ପାଟନାଗଡ଼। ଆଉ ଧନୁଯାତ୍ରାର ଆଜି ଆମର ମିଟିଂ ଅନୁଷ୍ଠିତ ହେଇଥିଲା, ଏଇଟା ହେଉଛି ସବୁଠୁ ବଡ଼ ମାନେ ଆମର ପର୍ବ ପାଟନାଗଡ଼ର ଲାଗି। ଆଉ ସେଥିର ଲାଗି ଆଜି ଆମର ନୂଆ କମିଟି, ପୁରା କମିଟିଟା ଚେଞ୍ଜ ହେଲା, ନୂଆ କମିଟି ହେଲା, ଆଉ ସେଥିର ପ୍ରେସିଡେଣ୍ଟ ମତେ କମିଟି ବାଲେ ସମସ୍ତେ ବାଛିଛନ୍। 17 ରୁ ଆରମ୍ଭ ହେଇକିରି 23 ତାରିଖ ପର୍ଯ୍ୟନ୍ତ ହେବା। ପ୍ରତିବର୍ଷ ଯେନ୍ତା ତାର ମାନେ ଯାତ୍ରା ହେସି ସେନ୍ତା ଯାତ୍ରା ହେବା, ଆଉ ଏଥର ଆମେ ଚେଷ୍ଟା କରୁଛୁ ନିଶ୍ଚୟ ତାନ ମାନେ ପ୍ରତିବର୍ଷ ନୁ ଆହୁରି କିଛି ଅଧିକା କରବାର୍ ଲାଗି। ଆଉ କମିଟିର ସମସ୍ତ ସଦସ୍ୟ, ଯେହେତୁ ଆମେ ପୁରା ନୂଆ କମିଟି ହେଇଛୁ, ଆମେ ମାନେ ସମସ୍ତେ ନୂଆ ହେ, ଆଉ ଆମେ ସିନିୟର ମାନଙ୍କୁ ନେଇକିରି ସେମାନଙ୍କର ତତ୍ତ୍ୱାବଧାନରେ ବଡ଼ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କର ଇଏ ପ୍ରେରଣାରେ ହିଁ ଆମେ ଇଏଟା କରମୁ। ଆଉ ବହୁତ ବଡ଼ ଆକାର ଜାକଜମକ ହିସାବରେ ଅନ୍ତରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ବାହାରୁ ଆହୁରି ମାନେ ଯେନ୍ତା ତାର ମାନେ ବଢ଼ବା ତାର ଏଇଟା ପ୍ରସାର ପ୍ରଚାର, ସେଥିଲାଗି ଆମେ ଆସନ୍ତାକାଲି ଠାରୁ ଆରମ୍ଭ କରମୁ। ଆଉ 2 ତାରିଖ ଦିନ ଆମର ଶୁଭସ୍ତମ୍ଭ ଦିଆଯିବା। ମୋ ନାଁ ବିଜୟ କୁମାର ମେହେ। ଆମର ଏଇଟା ଧନୁଯାତ୍ରା ଏ ବର୍ଷ 11 ବର୍ଷ ପୂର୍ବାଲି ଆରମ୍ଭ ହେବା, 11 ବର୍ଷରେ ଆମର ଧନୁଯାତ୍ରା ଆରମ୍ଭ ହେବା। ଧନୁଯାତ୍ରା ମିଟିଂ ଆଜି 7 ବଜେ ଆମର ଥିଲା। ଧନୁଯାତ୍ରା ମିଟିଂରେ ଆମେ ନୂତନ କର୍ମକର୍ତ୍ତା ମାନକେ ଚୟନ କଲୁ, ଆର ପୁରୁଣା କମିଟିକେ ଭଙ୍ଗ କଲୁ। ଆୟୋଜନ ବୋଲେ ଆମର ଯେନ୍ଟା ସବୁ ପ୍ରତ୍ୟେକ ବର୍ଷ ଯେନ୍ଟା ଚାଲି ଆସୁଛେ, ସେଇ ହିସାବରେ ଆମର ଆୟୋଜନଟା ରହିବା। ଜାନୁଆରୀ 17 ରୁ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆମର ଆରମ୍ଭ ହେବା। ମୁଖ୍ୟ ଆକର୍ଷଣ ହେବା ଆମର କଂସ ଭୂମିକା, କଂସ ଦରବାର, ପାଟନାରେ କଂସ ଦରବାର ହେବା, ଆର ଉଲବାରେ ଗୋପପୁର ହେବା ଗତ ବର୍ଷ ଭଳିଆ।